ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ସିମେଇ କ୍ଷୀରି। ମୋର ଏଇ ଯଦି ଛୋଟ ପ୍ରଣାଳୀଟି ଆପଣଙ୍କୁ ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ମୁଁ ଏଇଠି ଗୋଟେ କଡ଼େଇରେ କିଛି ଘିଅକୁ ନେଇଯାଇଛି। ଘିଅ ଏବେ ଗରମ ହେଇଗଲାଣି। ମୁଁ ସେଥିରେ ଅଳ୍ପ କିଛି କାଜୁକୁ ମଧ୍ୟ ଭାଜି ନେଇଛି। କାଜୁ ଭଲ ଭାବେ ଭାଜି ହେଇସାରିଲା ପରେ ମୁଁ ସେଥିରେ କିଛି କିସମିସକୁ ଆଡ଼୍ କରି ନେଇଛି। କିସମିସକୁ ଏବେ ଭଲ ଭାବେ ଆମେ ଭାଜି ନେବା। କିସମିସ୍ ଭାଜି ହେଇଗଲାଣି, ଆମେ ୟାକୁ ବାହାର କରିଦେବା। ଏବେ ସେମ୍ ସେଇଥିରେ ଆମେ କିଛି ସିମେଇକୁ ଏବେ ଭାଜି ନେବା। ସିମେଇକୁ ଭଲ ଭାବେ ଭାଜି ନେବେ। ସିମେଇ ଏବେ ଆମର ଭଲ ଭାବେ ଭାଜି ହେଇଗଲାଣି, ତାର କଲର୍ ଚେଞ୍ଜ ହେଇଗଲାଣି। ଆମେ ଏଠି ସିମେଇକୁ ବାହାର କରି ନେବା। କଡ଼େଇରେ ମୁଁ ଅଳ୍ପ 2 ଚାମଚ ଚିନି ନେଇଯାଇଛି, କାରଣ ଚିନିରେ ମୁଁ କ୍ୟାରାମେଲାଇଜ୍ କରିବି କଲର୍ ପାଇଁ। ଚିନି ଏବେ ଆମର ଭଲରେ କ୍ୟାରାମେଲାଇଜ୍ ହେଇଗଲାଣି। ସେଇଥିରେ ମୁଁ କ୍ଷୀରକୁ ଆଡ଼୍ କରି ନେଉଛି। କ୍ଷୀରକୁ ଏମିତି ପକାଇ ଭଲ ଭାବେ ତାକୁ ମିକ୍ସ କରିବେ। କ୍ଷୀର ଆମର ଭଲ ଭାବେ ଫୁଟିଗଲାଣି। ମୁଁ ଏଠି ଭଜା ହେଇ ରଖିଥିବା ସିମେଇକୁ ଆଡ଼୍ କରି ନେଉଛି। ସିମେଇ ଭଲ ଭାବେ ଆମର ଏବେ ଫୁଟିଗଲାଣି। ସ୍ୱାଦ ଅନୁସାରେ ମୁଁ ଚିନିକୁ ପକାଇ ନେଉଛି। ସେଥିରେ ଅଳ୍ପ କିଛି ଲୁଣକୁ ମଧ୍ୟ ପକାଇ ନେଉଛି। ଏବେ ଆମର ପ୍ରସ୍ତୁତ ହେଇଗଲା। ସେଥିରେ ମୁଁ ଭଜା ହେଇ ରଖିଥିବା କାଜୁ ଆଉ କିସମିସକୁ ଆଡ଼୍ କରି ନେଉଛି। ଯଦି ମୋର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।